ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ନାରୀଙ୍କ କୁମାରିତ୍ୱ ବିଷୟରେ। ଏଠାରେ ବର ସହ ପୁରା ଗାଁ ପରୀକ୍ଷା କରିଥାଏ ନବବିବାହିତାଙ୍କ କୁମାରିତ୍ୱ। ପରୀକ୍ଷା କରାଇବା ପାଇଁ କନ୍ୟାଙ୍କୁ ସମସ୍ତଙ୍କ ସାମ୍ନାରେ କରିବାକୁ ପଡ଼େ। ବିବାହ ପରେ ଯୁବତୀଙ୍କ କୁମାରିତ୍ୱକୁ ନେଇ ଅଧିକ ଲୋକ ଗୁରୁତ୍ୱ ଦେଇଥାନ୍ତି। କିଛି ଲୋକ ଭାବିଥାନ୍ତି, ସେମାନେ ଯେଉଁ ଜୀବନସାଥୀ ବାଛିଛନ୍ତି ତାଙ୍କର କୁମାରିତ୍ୱ ରହିଛି, କିନ୍ତୁ ଏପରି ହୋଇନଥାଏ। ସମାଜ ଅନୁସାରେ ଅନେକ କିଛି ପରିବର୍ତ୍ତନ ହୋଇଛି ଓ ପରିବର୍ତ୍ତନ ହୋଇଛି ଲୋକଙ୍କ ଚିନ୍ତାଧାରା। ଆଜି ଆମେ ଏହିପରି ଏକ ଘଟଣା ବିଷୟରେ ଜାଣିବାକୁ କହିବାକୁ ଚାହୁଁଛୁ। ଗ୍ରାମର ଲୋକେ କହିଥାନ୍ତି, କୁମାରିତ୍ୱର ପରୀକ୍ଷା ନବବିବାହିତ ଦମ୍ପତିଙ୍କ କୁମାରିତ୍ୱ କେବଳ ଘର ଲୋକ ନୁହେଁ, ପୁରା ଗ୍ରାମର ଲୋକ ଚେକ୍ କରିଥାନ୍ତି। ଏହି ଗ୍ରାମରେ ଦୀର୍ଘ ବର୍ଷ ହେବ ଏ ପରମ୍ପରା ଚାଲି ଆସୁଛି ଏବଂ ଏହା ଏହି ଗ୍ରାମ ଏକ ପୁରୁଣା ପ୍ରଥା ଅଟେ। ଭର୍ଜିନିଟି ଚେକ୍। ମହାରାଷ୍ଟ୍ରର କାର୍ଜଭଟ ନାମକ ଏକ ସମୁଦାୟ ରହୁଛନ୍ତି, ଯେଉଁଠାରେ ଦମ୍ପତିଙ୍କ ବିବାହର ପହିଲି ରାତିରେ ଏକ ଧଳା ଚାଦର ଦିଆଯାଇଥାଏ ଏବଂ ସକାଳୁ ଏହି ଚାଦର ଦେଇ ଏହା ପ୍ରମାଣ ଦେଖିବାକୁ ହୋଇଥାଏ କି ମହିଳାଙ୍କର କୁମାରିତ୍ୱ ଅଛି କି ନାହିଁ। ଏବଂ ଏହି ଚାଦର ଦେଖିବାକୁ ପୁରା ଗ୍ରାମର ଲୋକ ଆସିଥାନ୍ତି ଓ ସେହି ଗ୍ରାମର ସରପଞ୍ଚ ଆସି ଏହା ନିର୍ଦ୍ଧାରଣ କରିଥାନ୍ତି। ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ଏ ପରମ୍ପରା ପ୍ରାୟ 20 ବର୍ଷ ହେବ ଏହି ଗ୍ରାମରେ ଚାଲି ଆସୁଛି। ଏଠାରେ ଯଦି ଯୁବତୀଙ୍କର କୁମାରିତ୍ୱ ଥିବ ତ ଠିକ୍, ନଚେତ୍ ତାଙ୍କ ସହ ଖରାପ ବ୍ୟବହାର କରାଯାଏ ଏବଂ ଏହିପରି ବ୍ୟବହାର ପଶୁଙ୍କ ମଧ୍ୟଠାରୁ ଆହୁରି ହୀନ ହୋଇଥାଏ। ତେବେ ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।